ପାଞ୍ଚଶହ ବର୍ଷର ପ୍ରତୀକ୍ଷାରେ ଘଟିବ ଅନ୍ତ। ଅଯୋଧ୍ୟାରେ ପ୍ରତିଷ୍ଠା ହେବ ଭାରତୀୟ ସ୍ୱାଭିମାନର ପ୍ରତୀକ। ଘୋଷଣା ହୋଇସାରିଛି ରାମଲାଲଙ୍କ ମନ୍ଦିର ପ୍ରତିଷ୍ଠାର ତିଥି। ପୂରଣ ହେବାକୁ ଯାଉଛି ବିଜେପିର ଦଶନ୍ଧି ଦଶନ୍ଧିର ପ୍ରତିଶ୍ରୁତି। ଜାନୁଆରୀ 22ରେ ଗର୍ବରେ ଉଡ଼ିବ ପ୍ରତ୍ୟେକ ସନାତନୀଙ୍କ ମଥା। ବିଜେପି ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମନ୍ଦିର ପ୍ରତିଷ୍ଠାର ବାର୍ତ୍ତା। ଦଳ ପ୍ରତିଷ୍ଠା ସମୟରୁ ହିଁ ଅଯୋଧ୍ୟା ରାମଲାଲଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠାର ପ୍ରତିଶ୍ରୁତି ଦେଶବାସୀଙ୍କୁ ଦେଇଆସିଛି ବିଜେପି। ଏକଥା ଅସମ୍ଭବ ମନେ ହେଉଥିବା ସେ ପ୍ରତିଶ୍ରୁତି ଏବେ ପୂରଣ ହେବାକୁ ଯାଉଛି। ଜାନୁଆରୀ 22ରେ ରାମ ଜନ୍ମଭୂମିରେ ପ୍ରତିଷ୍ଠା ହେବାକୁ ଯାଉଛି ରାମଲାଲଙ୍କ ଭବ୍ୟ ମନ୍ଦିର। ଏ ତାରିଖ ଘୋଷଣା ହେବା ପରଠାରୁ ସାରା ଦେଶରେ ନାହିଁ ନଥିବା ଉତ୍କଣ୍ଠା। ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅନାଇ ରହିଛନ୍ତି କୋଟି କୋଟି ସନାତନୀ। ବହୁ ଘାତ ପ୍ରତିଘାତ ସଂଘର୍ଷ ଓ ବଳିଦାନ ପରେ ଶେଷରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି ଭବ୍ୟ ଶ୍ରୀରାମଙ୍କ ମନ୍ଦିର। ଏ 500 ବର୍ଷର ପ୍ରତୀକ୍ଷାରେ ଅନ୍ତ ଘଟିବାକୁ ଯାଉଛି ମୋଦି ସରକାରଙ୍କ ଯୋଗୁଁ। ଅସମ୍ଭବ ମନେ ହେଉଥିବା କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି ମୋଦି ସରକାର। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଦଶନ୍ଧି ଦଶନ୍ଧି ଧରି ଚାଲିଆସୁଥିବା ଅଦାଲତୀ ଲଢ଼େଇ ନିର୍ଣ୍ଣାୟକ ସ୍ଥିତିକୁ ଆସିପାରିଥିଲା କୋଟି କୋଟି ସନାତନୀଙ୍କ ବଳିଦାନ ଓ ମୋଦି ସରକାରଙ୍କ କୁଶଳ ରଣନୀତି ଯୋଗୁଁ। ସେଥିପାଇଁ ବିଜେପି ଶ୍ରେୟର ହକଦାର। ସାଥିଓ, ଆଜ ହମେ ସୌଭାଗ୍ୟ ମିଲା ହେ କି ହମ ଭଗବାନ ରାମ କା भव्यतम मंदिर बनता देख पा रहे हैं और अयोध्या की अगली रामनवमी पर रामलला के मंदिर में गुंजा हर स्वर पूरे विश्व को हर्षित करने वाला है। ଯେତେବେଳେ ଦଶନ୍ଧି ଦଶନ୍ଧି ପୂର୍ବେ ଦଳ ଦେଇଥିବା ପ୍ରତିଶ୍ରୁତି ପୂରଣ ହେବାକୁ ଯାଉଛି, ଏ ଅବସରକୁ କିପରି ସ୍ମରଣୀୟ କରିବାର ସୁଯୋଗକୁ ହାତଛଡ଼ା କରିବ ବିଜେପି? ଜାନୁଆରୀ 22 ତାରିଖ ମନ୍ଦିର ପ୍ରତିଷ୍ଠାର ଦିନକୁ ନିଜ ସବୁ ସୋସିଆଲ ମିଡିଆ ବ୍ୟାନରରେ ଗର୍ବ ସହ ଦର୍ଶାଇଛି ବିଜେପି। ଏ ବ୍ୟାନରରେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ରାମ ମନ୍ଦିର ସହ ଦେଖାଯାଇଛି। ବ୍ୟାନରର ଟ୍ୟାଗ୍ଲାଇନ୍ରେ ଲେଖାଯାଇଛି ଜୟ ଶ୍ରୀରାମ 22 ଜାନୁଆରୀ 2024। ଏ ବହୁ ପ୍ରତୀକ୍ଷିତ ତାରିଖ ସମ୍ପର୍କରେ ସାରା ବିଶ୍ୱର ଶ୍ରୀରାମ ପ୍ରେମୀଙ୍କୁ ସୂଚନା ଦେଇ ଜାନୁଆରୀ 22କୁ ବିଶ୍ୱ ଇତିହାସରେ ସବୁଠୁ ସ୍ମରଣୀୟ ଦିନ କରିବାକୁ ଦଳର ପ୍ରୟାସ। ରାମ ମନ୍ଦିର ଭଗବାନ ରାମ କେ ବିରାଜମାନ କେ ବସ୍ କୁଛି ମହିନେ ବଚେ ହେଁ। ଭଗବାନ ଶ୍ରୀ ରାମ ବସ୍ ଆନେ ହି ୱାଲେ और साथियों, उस हर्ष की परिकल्पना कीजिए जब शताब्दियों के बाद राम मंदिर में भगवान राम की प्रतिमा विराजेगी। ଏତେ ସହଜ ନଥିଲା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ। ତେବେ 500 ବର୍ଷ ଧରି କୋଟି କୋଟି ସନାତନୀଙ୍କ ଏହି ସଂଘର୍ଷକୁ ବଡ଼ ସଫଳତା ମିଳିଥିଲା 1992 ଡିସେମ୍ବର 6ରେ। କେନ୍ଦ୍ରରେ କଂଗ୍ରେସ ସରକାରଙ୍କ ଧମକ ଓ ପୁଲିସର ଗୁଳିକୁ ଖାତି ନ କରି ହଜାର ହଜାର କର ସେବକ ଅଯୋଧ୍ୟା ରାମ ଜନ୍ମଭୂମିରେ ନିର୍ମିତ କଳଙ୍କର ପ୍ରତୀକ ବାବ୍ରି ଢାଞ୍ଚାକୁ ମାଟିରେ ମିଶାଇ ଦେଇଥିଲେ। ଏହାପରେ ବି ସେଠାରେ ମନ୍ଦିର ନିର୍ମାଣ ଅସମ୍ଭବ ଲାଗୁଥିଲା। ତେବେ ବିଜେପି ଦେଶବାସୀଙ୍କୁ ରାମ ମନ୍ଦିର ନିର୍ମାଣ ନେଇ ଲଗାତାର ଆଶ୍ୱାସନା ଦେଇ ଆସୁଥିଲା। କଂଗ୍ରେସ ସମେତ ତମାମ ବିରୋଧୀ ବିଜେପିର ଏହି ପ୍ରତିଶ୍ରୁତିର ମଜାକ ଉଡାଉଥିଲେ, କିନ୍ତୁ ଆଜି ସମସ୍ତଙ୍କ ମୁହଁରେ ତାଲା। 2019 କେ ଚୁନାଓ ମେ ମେ ପାର୍ଟି କା ଅଧ୍ୟକ୍ଷ ଥା ଔର ରାହୁଲ ବାବା କଂଗ୍ରେସ ପାର୍ଟି କେ ଅଧ୍ୟକ୍ଷ ଥେ। ତୋ ରାହୁଲ ବାବା ହରୋଜ ପୁତ୍ତେ ଥେ ମନ୍ଦିର ବହିଁ ବନାଏଙ୍ଗେ ତିଥି ନହିଁ ବତାଏଙ୍ଗେ। और राहुल बाबा कान खोल कर सुन लो और सब रूम वालों आप भी टिकट करा लो। 1 जनवरी 2024 को अयोध्या में गगनचुंबी राम मंदिर वहां पर आपको तैयार मिलेगा। 22 जनवरी रे प्रधानमंत्री मोदी को कर कमल रे रामलाल को भव्य मंदिर प्रतिष्ठा हेबो। एथिसह विश्व इतिहास रे जोड़ी हेबो सनातनिक स्वाभिमान रो विजय रो स्वर्णिम अध्याय। ब्यूरो रिपोर्ट, अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।